ଓଷା ଥିଲା, ସେ କହିଲା ଯେ ଯା ରୁଟି କରିବୁ ମୁଁ ଖାଇବି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଅଟା ଚକଟିକି ପରଟା କଲି, ତିନିଟା କରିଛି। ଚାରି ନମ୍ବର ବେଳକୁ ଥରେ ନୋଟି ଆଉ ଥରେ ନୋଟିଲା ବେଳକୁ ଜଗନ୍ନାଥ ଦେଖାଦେଲେ। ତାପରେ ମୁଁ ମମି ସାଙ୍ଗେ ସାଙ୍ଗେ ଡାକିଲି, ମମି ଦେଖିବ ପରଟାରେ ଜଗନ୍ନାଥ ଦେଖାହଉଛନ୍ତି। ତ ମମି ସାଙ୍ଗେ ସାଙ୍ଗେ ତୋର ଯାଇ ଦେଖିଲା, କହିଲା ହଁ ଏ ତ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଦେଖାହଉଛନ୍ତି। ତାପରେ ମୁଁ ମୋ ଭାଇକି ଜଣେଇଲି, ଭାଇକି ସାଙ୍ଗେ ସାଙ୍ଗେ କହିଲି, ଭାଇ କହିଲେ ହଉ ଠିକ୍ ଅଛି। ତାପରେ ପିସା, ଆମ ପିସାଙ୍କୁ ବି କହିଲି, ପିସା ବି ଆସିକି ଦେଖିଲେ, ପିସା କହିଲେ ହଁ ଇଏ ତ ହେଉଛନ୍ତି ଜଗନ୍ନାଥ। ତାପରେ ପାଖରେ ସମସ୍ତଙ୍କୁ ଦାଦା ଇଏ ସମସ୍ତଙ୍କୁ ଡାକିକି ଦେଖେଇଲି। ସମସ୍ତେ ଯିଏ ଦେଖିଲା ସମସ୍ତେ କହିଲେ ହଁ ଜଗନ୍ନାଥ। କାଲି ବି ଆଖପାଖ ବହୁତ ଲୋକ ଆସିକି ବି ଦେଖିଲେ, ଯିଏ ବି ଦେଖିଲେ କହିଲେ ହଁ ଇଏ ହେଉଛନ୍ତି ଜଗନ୍ନାଥ। ଆମର ଭାଗ୍ୟ ଏଇଟା ଯେ ପ୍ରଭୁ ଆସିଛନ୍ତି ଆମ ଘରକୁ, ଏଇଟା ଦେଖା ଦେଇଛନ୍ତି, ଏଇଟା ଆମର ଭାଗ୍ୟ। ମୁଁ ନିଜେ ବି ଜାଣିନି ପ୍ରଭୁ କାହିଁକି ଦେଖା ଦେଲେ ମୋର ମୋର ପ୍ରକୃତରେ ମୋର ଭାରି ବିଶ୍ୱାସ ଭଗବାନଙ୍କ ପ୍ରତି। ମୁଁ କିଛି ନହେଲେ ମୋ ଯଦି କିଛି ମୋ ଦେହରେ ବି କୌଣସି ଯଦି କଷ୍ଟ ହୁଏ, ମୁଁ କିଏ ଔଷଧ ଖାଏ, ମୁଁ ଔଷଧ ଖାଏନି। ମୁଁ କିନ୍ତୁ ଠାକୁରଙ୍କୁ ଡାକେ, ହେ ଶ୍ରୀମନ୍ ନାରାୟଣ ମୋ ଦେହ ଭଲ କରିଦିଅ, ହେ ଭୋଳାନାଥ ମୋ ଦେହ ଭଲ କରିଦିଅ, କିନ୍ତୁ ମୋ ଦେହ ଭଲ ହୋଇଯାଏ। ମୋର ଏ ବିଶ୍ୱାସ ଥିଲା, କିନ୍ତୁ ମୁଁ ଏତେଟା ବିଶ୍ୱାସ ବି ନଥିଲା ଯେ ଭଗବାନ ସ୍ୱୟଂ ଆମ ଘରେ ମୋତେ ଦେଖାଦେବେ ବୋଲିକି। ମୋର ଆଉ କିଛି କହିବାର ନାହିଁ, ମୁଁ ବି ନିଜେ ଜାଣିନି ପ୍ରଭୁ କାହିଁକି ମୋତେ ଦେଖାଦେଲେ। ଏ ତ ଅଲୌକିକ, ମାନେ ଶରୀର ରୋମାଞ୍ଚିତ ହଉଛି। ଏ ଘଟଣା ଏ ଅଞ୍ଚଳରେ କୋଉଠି ଘଟଣା ହେଲା କି ମୁଁ ଜାଣିନି। ପ୍ରବଳ ମାନେ ଏଟାକୁ ମାନେ ଭାଷାରେ ପ୍ରକାଶ କରିହବନି, ଏଇ ଯୋଉ ଜିନିଷ ଭାଷାରେ ପ୍ରକାଶ କରିହବନି। ଜଗନ୍ନାଥ ଆସିକି କାଲି ହଉଛି ଥିଲା, ସୁନାବେଶ ଥିଲା, ଗୁରୁବାର ଥିଲା, ଏକାଦଶୀ ଥିଲା। ଆଉ ସେ ଲୋକର ଏତେ ଭାଗ୍ୟ ଯେ ତା ଘରେ ଆସିକିରି ଜଗନ୍ନାଥ ପହଞ୍ଚିଛନ୍ତି।